ଭାରତୀୟ ଜନସଞ୍ଚାର ସଂସ୍ଥାନର ପୁରାତନ ଛାତ୍ର ସଂସଦ ଏମ୍କା ଓଡ଼ିଶା ଶାଖାର ବାର୍ଷିକ ସମ୍ମିଳନୀ କନେକ୍ସନ 2024 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂସ୍ଥାନର 1993 ମସିହା ପ୍ରଥମ ବ୍ୟାଚ୍ରୁ ଆରମ୍ଭ କରି 2024 ବ୍ୟାଚ୍ ପର୍ଯ୍ୟନ୍ତ ପ୍ରାୟ 200 ପୁରାତନ ଛାତ୍ରଛାତ୍ରୀ ଏକାଠି ହୋଇ ପୁରୁଣା ଦିନର ସ୍ମୃତିକୁ ତାଜା କରିଛନ୍ତି। IIMC ର ପୁରାତନ ଛାତ୍ର ତଥା ଗଜପତି ଜିଲ୍ଲାର ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ସ୍ୱର୍ଗତ ବୀରେନ୍ଦ୍ର ଦାସଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ସର୍ବଭାରତୀୟ ସ୍ତରରେ ସୂଚନା ସେବା କ୍ଷେତ୍ରରେ ଶପଥ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ IIMC ଢେଙ୍କାନାଳର ନୂତନ ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ଆନନ୍ଦ ପ୍ରଧାନ ଯୋଗଦେଇ IIMC କିପରି ଆଗକୁ ବଢ଼ିବ ସେଥିପାଇଁ ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ ଲୋଡ଼ିଥିଲେ। ଚଳିତ ଏମ୍କା ଓଡ଼ିଶାର ନବନିର୍ବାଚିତ ପ୍ୟାନେଲକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ସଭାପତି ଭାବେ ସନ୍ଦୀପ କୁମାର ସେଠୀ, ଉପସଭାପତି ସଙ୍ଗୀତା ଅଗ୍ରୱାଲ ଓ ବ୍ୟୋମକେଶ ବିଶ୍ୱାଳ, ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ନାୟକଙ୍କ ସମେତ ଅନ୍ୟ ବିଜୟୀମାନଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଭାରତୀୟ ସ୍ତରରେ ଇମ୍କା କେୟାର ଫଣ୍ଡର ଅଧ୍ୟକ୍ଷ ନୀତିନ ପ୍ରଧାନଙ୍କ ସମେତ IIMC ଆଲୁମିନି ଆସୋସିଏସନର ପୂର୍ବତନ ସଭାପତି ପ୍ରସାଦ ସନିଆଲ, IIMC ଆୱାର୍ଡ ସଂଯୋଜକ ଓ ଇମ୍କା ଉପସଭାପତି ପୂଜା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ କିଶନ ବରାଇ ସଭା ପରିଚାଳନା କରିଥିଲେ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।